ତ ଭାଇ ମାନେ ଆଜି ସକାଳର ଖାଇବା ଏତେ ଟେଷ୍ଟି ଥିଲା ଯେ ଯାହାକୁ ଦେଖିଲା ପରେ ଆପଣ ମାନଙ୍କୁ ବି ଭୋକ ଲାଗିବ। ତ ଆଜି ମୁଁ ଆଉ ମୋ ସାଙ୍ଗ 2 ଜଣ କମ୍ପାନୀରୁ ଛୁଟି ନେଇକିରି ରୁମ ରେ ରହିଥିଲୁ। ଆଉ ମୋ ସାଙ୍ଗ ମୁଣ୍ଡରେ ଏମିତି ଭୟାନକ ଆଇଡିଆ ଆସିବ ବୋଲି ମୁଁ ଜମା ଜାଣିନଥିଲି। ସକାଳୁ ସକାଳୁ ମତେ ଫୋନ କରି କହୁଛି ଆଜି ସକାଳ ଖାଇବାଟା ଆମେ ସବୁ ବାହାରେ ଖାଇବା। ତ ମୁଁ ଭାବିଲି ପଇସାଟା ତ ସିଏ ଦବ, ମୁଁ କାହିଁକି ମନା କରିବି। ତ ମୁଁ ଜମା ଡେରି ନ କରି ମୋ ସାଙ୍ଗକୁ ଧରି ବାହାରିଗଲି ପାଖରେ ଥିବା ହୋଟେଲ ଆଡକୁ। ଆଉ ସେଠି ପହଞ୍ଚି ଆମେ ଆମର ଅର୍ଡର ଦେଇ ବସିଗଲୁ ଟେବୁଲ ଉପରେ। ଆଉ ଏଠିକାର ଖାଇବା ସବୁବେଳେ କଦଳୀ ପତ୍ରରେ ହିଁ ଦିଆଯାଏ। ଆଉ କିଛି ସମୟ ୱେଟ୍ କଲା ପରେ ଆମକୁ ଫାଷ୍ଟ ଦିଆଯାଇଥିଲା ଖାଇବାକୁ ଦୋସା, ଆଉ ଦୋସା ସହିତ ସାମ୍ବର ବି ଥିଲା। ଆଉ ସାମ୍ବରଟା ଏଠି ଅନଲିମିଟେଡ, ମାନେ ଆପଣ ମାନଙ୍କର ମନ ଇଚ୍ଛା ଯେତେ ବି ସାମ୍ବର ନେଇକିରି ଆପଣ ମାନେ ଖାଇପାରିବେ। ତ ସକାଳୁ ଭୋକ ବି ଜୋରସେ ଲାଗିଥିଲା, ତ ଆମେ ଜମା ଡେରି ନ କରି ସାଙ୍ଗେ ସାଙ୍ଗେ ଲାଗି ପଡିଲୁ ଖାଇବାରେ। ଆଉ ଏ ମହାଶୟ ନ ଖାଇକିରି ଭିଡିଓ କରିବାରେ ବ୍ୟସ୍ତ। ଏଭଳି ପାଗଳକୁ ମୁଁ କଣ କହିବି। ଆଉ ଦୋସା ସରିଛି କି ନାଇଁ ମୋ ସାଙ୍ଗ ଅର୍ଡର କରିଦେଲା ଅଣ୍ଡା ଗ୍ରେଭି। ଆଉ ଅଣ୍ଡା ଗ୍ରେଭିଟା ଏତେ ଟେଷ୍ଟି ଥିଲା ଯେ କଣ କହିବି। ଆଉ ଦୋସା ସହିତ ଅଣ୍ଡାର କମ୍ବିନେସନ ଏତେ ବଢିଆ ଥିଲା ଯେ ପୁରା ୟମ୍ମି। ଆଉ ପୁଣି ଏପଟେ ଦେଖିଲା ବେଳକୁ ମୋ ସାଙ୍ଗ ଅଣ୍ଡା ଅମଲେଟ ଅର୍ଡର କରିଦେଇଛି। ଆଉ ତାକୁ ଏତେ ଜୋରସେ ଭୋକ ଲାଗିଛି ଯେ ମୋ ଥାଳିରୁ ଛଡେଇ ନେଇଗଲା। ସବୁ କିଛି ଖାଇସାରିବା ପରେ ଲାଷ୍ଟରେ ଅଣ୍ଡା ଫାଳେ ବଞ୍ଚିଗଲା। ଆଉ ଖାଇବାଟା ବହୁତ ଡେରି ହଉଥିଲା ବୋଲି ମୁଁ ଏକାଥରକେ ସବୁ ଅଣ୍ଡାକୁ ପାଟିରେ ପୁରେଇ ଦେଲି। ଆଉ ଖାଇବା ସାରିବା ପରେ ମୋ ସାଙ୍ଗ ପଳେଇଗଲା ବିଲ୍ କରିବା ପାଇଁ, କିନ୍ତୁ ପଇସାଟା ମତେ ଦେବାକୁ ପଡିଲା। ତ ସକାଳର ଖାଇବା ଖାଇସାରିବା ପରେ ଆମେ ମିଶିକି ପଳେଇଗଲୁ କମ୍ପାନୀ ଆଡକୁ। ତ ଆଜି ପାଇଁ ଏତିକ, ଦେଖାହବା ନେକ୍ସଟ ଭିଡିଓରେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।